ଠିକ୍ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ଆଜିର ଶୀର୍ଷକ, ଦେଖିଲେ ଭିଡ଼ିଓ ପାଇବେ ଟଙ୍କା। କିପରି ପାଇବେ ଓ କେମିତି ପାଇବେ ଜାଣିବାକୁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟି ଦେଖିସାରି ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଥିଲେ, ଟଙ୍କା ପାଉନଥିଲେ, ପ୍ରତି ମାସ କେମିତି 1 ଟଙ୍କାରୁ 10,000 ଟଙ୍କା ପାଇବେ, ସେଥିପାଇଁ ଆମର ପରବର୍ତ୍ତୀ ତଥ୍ୟକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ପଢ଼ନ୍ତୁ। ପ୍ରଥମେ ଏହି ଭିଡ଼ିଓର ଶେଷରେ ଥିବା ପ୍ରଶ୍ନଟିକୁ ବାରମ୍ବାର ପଢ଼ନ୍ତୁ। ପ୍ରଶ୍ନଟି ପଢ଼ି ସାରିଲା ପରେ କମେଣ୍ଟ ବକ୍ସରେ ପ୍ରଶ୍ନର ସଠିକ୍ ଉତ୍ତର ଏଇ ମାସ ଶେଷ ସୁଦ୍ଧା ଲେଖି ପଠାନ୍ତୁ। ନିଜେ ପଠାଉଥିବା ଉତ୍ତର ଲେଖି ନିଜ ପାଖରେ ସାଇତି ରଖନ୍ତୁ। ଫଳାଫଳକୁ ଅପେକ୍ଷା ନକରି ପ୍ରତି ମାସ ଉତ୍ତର ପଠାନ୍ତୁ। ଉତ୍ତର ଶେଷରେ ନିଜ ସବସ୍କ୍ରାଇବର ନମ୍ବର ଲେଖନ୍ତୁ। ନିଜ ସବସ୍କ୍ରାଇବର ନମ୍ବର ପାଇନଥିଲେ ସବସ୍କ୍ରାଇବ ଉପରେ କ୍ଲିକ୍ କରି କମେଣ୍ଟ ବକ୍ସରେ ନିଜ ନାମ ଲେଖି ପଠାନ୍ତୁ। ସଠିକ୍ ଉତ୍ତର ଆସନ୍ତା ପରମାସରେ ଘୋଷଣା କରାଯିବା ଯାଏ ଅପେକ୍ଷା କରନ୍ତୁ। ଏକ ପ୍ରଶ୍ନର ଉତ୍ତର ଏକାଧିକ ଥର ବା ବାରମ୍ବାର ପଠାନ୍ତୁ ନାହିଁ। ଫଳାଫଳ ଘୋଷଣା ପରେ ସାଇତି ରଖିଥିବା ନିଜ ଉତ୍ତର ସହିତ ଆମର ସଠିକ୍ ଉତ୍ତରକୁ ନିଜେ ମିଳାନ୍ତୁ। ଥରେ ମାତ୍ର ନିଜ ଉତ୍ତର ମିଳିଲା ପରେ ଯଦି ପ୍ରତି ମାସ ପ୍ରଶ୍ନର ଉତ୍ତର ଦେବା ପରଦିନ ଟଙ୍କା ନ ପାଆନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ସବସ୍କ୍ରାଇବ୍ ନମ୍ବର ଜଣାନ୍ତୁ। ଏଥର ଏହି ଜୁନ୍ ମାସର ପ୍ରଶ୍ନ ହେଲା, ଶୈକ୍ଷିକ ବିକାଶାନୁକ୍ରମେ ଭାରତର ସମସ୍ତ ରାଜ୍ୟମାନଙ୍କର ନାମ ଲେଖନ୍ତୁ। ନାମ ଗୁଡ଼ିକ ଭିଡ଼ିଓର ସ୍କ୍ରିନରେ ସ୍ପଷ୍ଟ ଭାବେ ଲେଖି ଦିଆଯାଇଛି, ଆପଣ ଦେଖନ୍ତୁ ଠିକ୍ ଢଙ୍ଗରେ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଯେଉଁ ରାଜ୍ୟ ଆଗୁଆ, ତାକୁ ପ୍ରଥମେ ଲେଖିବେ, ତାପରେ ଯିଏ, ତାପରେ ଯିଏ, ଏହିପରି 28ଟି ରାଜ୍ୟର ନାମ ଲେଖି ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ବିକାଶାନୁକ୍ରମରେ ଆପଣଙ୍କ ଦାୟିତ୍ୱ ଲେଖିବା। ଏହା ସୁନିଶ୍ଚିତ ଟଙ୍କା ପାଇବା ପାଇଁ ଆପଣ ସଠିକ୍ ଉତ୍ତର ଦେବାକୁ ହେବ ଓ ଶୀଘ୍ର ଅଧିକ ଟଙ୍କା ପାଇବା ପାଇଁ ଏହାକୁ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ। ଧନ୍ୟବାଦ।